ଆପଣ ସମସ୍ତେ ଜାଣିଥିବେ, ଆଇପିଏଲ୍ ଟାଇଟଲ୍ ଜିତିଥିବା ଦଳକୁ ବିପୁଳ ପୁରସ୍କାର ରାଶି ମିଳିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଆଇପିଏଲ୍ରେ ହାରୁଥିବା ଦଳର ମାଲିକମାନେ କେତେ କ୍ଷତି ସହନ୍ତି? ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବିଶ୍ୱର ସବୁଠାରୁ ବଡ଼ ଏବଂ ପ୍ରସିଦ୍ଧ ଟି-20 କ୍ରିକେଟ୍ ଲିଗ୍। ଏଥିରେ ଜଡ଼ିତ ପ୍ରତ୍ୟେକ ଦଳର ପଛରେ ଜଣେ କୋଟିପତି ମାଲିକ ଅଛନ୍ତି। ଆଇପିଏଲ୍ରେ ପ୍ରତ୍ୟେକ ମ୍ୟାଚ୍ର ଏକ ବଡ଼ ଗୁରୁତ୍ୱ ରହିଛି ଏବଂ ମ୍ୟାଚ୍ ହାରିବା କେବଳ ଦଳ ପାଇଁ ନୁହେଁ, ବରଂ ମାଲିକମାନଙ୍କ ପାଇଁ ମଧ୍ୟ ଏକ ବଡ଼ ବିପର୍ଯ୍ୟୟ। ଆଉ କିଛି ଦିନ ପରେ ଶେଷ ହେବ ଆଇପିଏଲ୍ 2025। ଗୋଟିଏ ଦଳ ତାର ରଣନୀତି ଓ ପ୍ରଦର୍ଶନ ଆଧାରରେ ଟାଇଟଲକୁ ନିଜର କରିବ। ତେବେ ଆପଣ ସମସ୍ତେ ଜାଣିଥିବେ, ଆଇପିଏଲ୍ ଟାଇଟଲ ଜିତିଥିବା ଦଳକୁ ବିପୁଳ ପୁରସ୍କାର ରାଶି ମିଳିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଆଇପିଏଲ୍ରେ ହାରୁଥିବା ଦଳର ମାଲିକମାନେ କେତେ କ୍ଷତି ସହନ୍ତି? ଆଇପିଏଲ୍ ଦଳର ମାଲିକମାନେ ପ୍ରଥମେ ଫ୍ରାଞ୍ଚାଇଜ୍ କିଣିବାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଏହି ମେଗା ଟୁର୍ଣ୍ଣାମେଣ୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଟିମ୍ କିଣିବା ପରେ ନିଲାମ ସମୟରେ ଏହି ଦଳ ପାଇଁ ଖେଳାଳି କିଣିବାରେ ବହୁତ ଟଙ୍କା ଖର୍ଚ୍ଚ ହୋଇଥାଏ। ପ୍ରତ୍ୟେକ ଦଳ ମାଲିକ ଚାହାନ୍ତି ଯେ ସେମାନଙ୍କ ଖେଳାଳିମାନେ ଯଥାସମ୍ଭବ ଅଧିକ ମ୍ୟାଚ୍ ଜିତାଇବେ, କାରଣ ପ୍ରତ୍ୟେକ ମ୍ୟାଚ୍ ହାରିବା ଦ୍ୱାରା ଦଳ ମାଲିକମାନେ ବହୁତ କ୍ଷତି ସହିଥାନ୍ତି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଅନୁଯାୟୀ, ଆଇପିଏଲ୍ 2023ର କମର୍ସିଆଲ ମୂଲ୍ୟ $11.2 ବିଲିୟନ ଥିଲା। ଆଇପିଏଲ୍ର ଦର୍ଶକଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ ରହିଛି। ଆଇପିଏଲ୍ 2024ରେ 620 ମିଲିୟନରୁ ଅଧିକ ୟୁଜର୍ସ ଥିଲେ, ଯାହା ଫଳରେ ଏହି ଟୁର୍ଣ୍ଣାମେଣ୍ଟର ଭ୍ୟୁଅରସିପ୍ ଟାଇମିଂ 350 ବିଲିୟନ ମିନିଟ୍ ଥିଲା। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଆଇପିଏଲ୍ 2024ର ବାଣିଜ୍ୟିକ ମୂଲ୍ୟ $16.4 ବିଲିୟନ ଥିଲା। ଗଣମାଧ୍ୟମ ରିପୋର୍ଟର ଏହି ସଂଖ୍ୟାଗୁଡ଼ିକୁ ଦେଖିଲେ ଏହା କୁହାଯାଇପାରେ ଯେ ଆଇପିଏଲ୍ କେବଳ ଏକ ଟୁର୍ଣ୍ଣାମେଣ୍ଟ ନୁହେଁ, ବରଂ ଏକ ବିଶାଳ ବ୍ୟବସାୟ ମଡେଲ। ଟିକେଟ୍ ବିକ୍ରି, ପ୍ରୟୋଜକତା ଏବଂ ମିଡିଆ ରାଇଟ୍ସରେ ଆଇପିଏଲ୍ ମିଡିଆ ରାଇଟ୍ସର 40ରୁ 50% ଫ୍ରାଞ୍ଚାଇଜ୍ ମିଳିଥାଏ। ସେହିପରି ଟିକେଟ୍ ବିକ୍ରୟର 80% ମଧ୍ୟ ଦଳର ମାଲିକମାନଙ୍କୁ ଦିଆଯାଏ। ପ୍ରତ୍ୟେକ ମ୍ୟାଚ୍ରେ ବିଜୟ ଏବଂ ପରାଜୟ ଦଳର ବ୍ରାଣ୍ଡ ଏବଂ ଏହାର ପ୍ରୟୋଜକଙ୍କୁ ପ୍ରଭାବିତ କରେ। ଯଦି କୌଣସି ଦଳ କ୍ରମାଗତ ଭାବରେ ହାରୁଛି, ତେବେ ଏହାର ବ୍ରାଣ୍ଡ ଭ୍ୟାଲ୍ୟୁ ପ୍ରଭାବିତ ହୁଏ। ଏହା ସିଧାସଳଖ ପ୍ରୟୋଜକ ଏବଂ ବ୍ରାଣ୍ଡ ଆମ୍ବାସଡରଙ୍କ ସହିତ ଚୁକ୍ତିକୁ ପ୍ରଭାବିତ କରିଥାଏ। ବ୍ରାଣ୍ଡଗୁଡ଼ିକ ସାଧାରଣତଃ ଭଲ ପ୍ରଦର୍ଶନ କରୁଥିବା ଦଳ ସହିତ ଜଡ଼ିତ ହେବାକୁ ଉତ୍ସାହିତ ଥାନ୍ତି। ସେହିପରି ଯଦି କୌଣସି ଦଳ ମ୍ୟାଚ୍ ହାରେ, ତେବେ ସେହି ଦଳର ମ୍ୟାଚ୍ ଦର୍ଶକଙ୍କ ସଂଖ୍ୟା ହ୍ରାସ ପାଏ। ଏହା ସହିତ ଷ୍ଟାଡିୟମ ଟିକେଟ୍ ମଧ୍ୟ କମ୍ ବିକ୍ରି ହୋଇଥାଏ, ଯାହା ଯୋଗୁଁ ଆଇପିଏଲ୍ ଦଳର ମାଲିକମାନେ ମଧ୍ୟ ବହୁତ କ୍ଷତି ସହିଥାନ୍ତି।